प्रणाम ओडिशा। नमस्कार प्रणाम ओडिशा को स्वागत करुछी मु स्मृति लग्ना। नमस्कार प्रणाम ओडिशा को स्वागत करुछी मु सोनाली। आज प्रणाम ओडिशार अतिथि हेउछंती कंठशिल्पी अंजना दास, अभिनेत्री मध्य दुई दुईटी परिचय तांकर। चालंतु स्वागत करिबा जानिबा तांकर जीवन संपर्क रे किछि। नमस्कार, स्वागत करुछु आपणंकु प्रणाम ओडिशा कार्यक्रम को। नमस्कार। अंजना दास जणे कंठशिल्पी जणे अभिनेत्री, को परिचय बेसी गर्व दिया आपणंकु? सेमती देखिबाकु गले मु कंठशिल्पी पछ कथा सेटा मु मु पास करी छथो किंतु करियर करबी बोली भाबी थिले किंतु सेमती मते केही जानि नांती मु कंठशिल्पी बोली। परिचय आपनकर अभिनेत्री हिसाब रे राइट। अच्छा ठीक अछि। आरंभ रो एबे पर्यंत बहुत लंबा सफर रही छि, अनेक वर्ष इंडस्ट्री रे रही छथि, अनेक धारावाहिक, अनेक टेलीफिल्म आपण भेटि दे छथि दर्शकंकु। आपनको जीवन ने सबुठ बड़ माइल खुंट जहाँ आपनको गोटे परिचित करैथिला घरे घरे? प्रथम त मु आज प्रोग्राम को आम देश मातृकार रक्षा जो मैंने करूँगी जो मैंने शहीद हो जाती से मानी डेडिकेट करहाती भाव शत शत नमन आई गोटे लाइन निश्चय गायबि। एमती रे तो मुझे 25 वर्ष है पाखापाखि मु प्रैक्टिस करनी मैंने अभिनय लाइन रे इते समय मिलिनी ठीक अछि। तेनो गाइबा को कहिले मते टिके कुंठित लागे कहिना बिना प्रथम रो हमरो भलो इंट्रोडक्शन थिला। आपणकर इच्छा मध्ये थिला कि आपण भविष्य रे गोटे कंठशिल्पी हिसाब रे मध्ये बाहरिबे। संगीत आपणकर जीवन थिला किंतु बाय चांस आपण हे गले गोटे भलो अभिनेत्री, तो निहाते आमे सुनिबा को चाहिबो गोटे सुंदर गीत सेमानकर उद्देश्य रे, सही शहीद जवान को उद्देश्य रे। ए मेरे वतन के लोगों, तुम खूब लगा लो नारा, ये शुभ दिन है हम सब का, लहरा लो त्रिरंगा प्यारा, पर मत भूलो सीमा पर, वीरों ने प्राण गवाए, कुछ याद उन्हें भी कर लो, कुछ याद उन्हें भी कर लो, जो लौट के घर न आए, जो लौट के घर न ए मेरे वतन के लोगों, जरा आँख में भर लो पानी, जो शहीद हुए हैं उनके जरा याद करो कुर्बानी, तुम भूल न जाओ उनको, इसलिए सुनो ये कहानी, जो शहीद हुए हैं उनकी जरा याद करो कुर्बानी, जो शहीद हुए हैं उनकी जरा याद करो कुर्बानी। व्हाट ए ट्रिब्यूट मैम, बहुत भल लगला। इमोशनल हो गलु आम कारण जो भाव में आम बारंबार देखुचु गाँ परिवार
ସବୁକିଛି ତାଙ୍କୁ ଝୁରୁଛି ଏବଂ ନିଜ ଜୀବନ ବଳିଦାନ ଦେଇଛନ୍ତି ଦେଶ ମାଟି ପାଇଁ, ନିହାତି ଗର୍ବ କଥା, ଗୌରବର କଥା। ସତ କହିବାକୁ ଗଲେ ସେମାନେ ଆଜି ବର୍ଡରରେ ଜଗିଛନ୍ତି ବୋଲି, ଆମକୁ ଜଗିଛନ୍ତି ବୋଲି, ଆଉ ଦେଶ ମାତୃକାର ରକ୍ଷା କରିପାରୁଛନ୍ତି ବୋଲି ଆମେ ଆଜି ଏଠି ବସିକି ଗପ ସପ କରୁଛେ, ଏତେ ଖୁସିରେ ହସି ପାରୁଛେ, ଏତେ ଖୁସିରେ ଗପ ସପ କରିପାରୁଛେ। ନିହାତି ମ୍ୟାଡ଼ାମ, ଆପଣଙ୍କର ଅଭିନୟ କ୍ଷେତ୍ରକୁ ଆମେ ଟିକେ ପୁଣି ଏଥିରେ ଆସିବା, ଆଲୋଚନା କରିବା। ଆପଣଙ୍କର ପ୍ରଥମ ଫିଲ୍ମ ଥିଲା ଯଶୋଦା, ଆପଣଙ୍କୁ ସେଥିରେ ବ୍ରେକ୍ ମିଳିଥିଲା, କେମିତି କ'ଣ ସେ ମୁମେଣ୍ଟ ଥିଲା? ଯେହେତୁ ପ୍ରଥମ ଫିଲ୍ମ, ଫର୍ଷ୍ଟ ଡେରେ ଏକ୍ସପିରିଏନ୍ସ କେମିତି ଥିଲା ଆପଣଙ୍କ ପାଇଁ? ଯଶୋଦା ଥିଲା ସତ, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ଦୁଇଟା ସିରିଏଲ୍ ବି କରିସାରିଥିଲି। ନାଇଁ, କିନ୍ତୁ ଆମେ ଯଦି ଫିଲ୍ମ କଥା ଯଦି ଦେଖିବା, ହଁ ଫିଲ୍ମ କଥା ଯଦି ଦେଖିବା, ତାହେଲେ ମୋତେ ଫାର୍ଷ୍ଟ ତ ବହୁତ ଡର ଲାଗୁଥିଲା, କାହିଁକିନା ଏତେ ବଡ଼ ଡିରେକ୍ଟର, ବଡ଼ ବଡ଼ କଳାକାରମାନେ ସବୁ ସେଇଠି, ସେ ଫିଲ୍ମରେ ତ ବହୁତ ଜଣ ବି ଥିଲେ, ଯେମିତିକି ଉତ୍ତମ ମହାନ୍ତି, ଅପରାଜିତା, ରାଇମୋହନ ପରିଡ଼ା, ହର ପଟ୍ଟନାୟକ, ସିଦ୍ଧାନ୍ତ ମହାପାତ୍ର, ମାନେ ଦିଗ୍ଗଜ, ଆମେ ଆମ ଇଣ୍ଡଷ୍ଟ୍ରିର ଦିଗ୍ଗଜ ହିସାବରେ ଯେଉଁମାନଙ୍କୁ ଜାଣିଛୁ, ବାସ୍ ବାସ୍ ସେମାନଙ୍କ, ସ୍ୱରୂପ ନାୟକ, ବହୁତ ଭଲ ଭଲ ଆର୍ଟିଷ୍ଟ ସବୁ ଥିଲେ। ଆଉ ମୋତେ ବହୁତ ଡର ଲାଗୁଥିଲା ଏମାନଙ୍କ ସାଙ୍ଗେ ମୁଁ କେମିତି କାମ କରିବି, ଆଉ କେମିତି ମୁଁ କମ୍ଫର୍ଟେବଲ୍ ହୋଇପାରିବି କି ନାହିଁ। ବଟ୍ ସେମିତି ମୁଁ ଯାହା ଭାବିଥିଲି ସେମିତି ବି, ମାନେ ଡର ମୋ ମନ ଭିତରୁ କଟିଯାଇଥିଲା, କାହିଁକିନା ସେମାନେ ମୋତେ କମ୍ଫର୍ଟେବଲ୍ କରେଇ ଦେଇଥିଲେ। ଫର୍ଷ୍ଟ ଡେ କେମିତି ଥିଲା ସେ ଭିତରେ, ଯେତେବେଳେ ଆପଣ ପ୍ରଥମ କ୍ୟାମେରା ଫେସ୍ କଲେ ଏତେ ଦିଗ୍ଗଜ କଳାକାରଙ୍କ ଭିତରେ? ଧାରାବାହିକରେ ଅଭିନୟ କରିଥିଲେ ନିଶ୍ଚୟ, କିନ୍ତୁ ସିନେମାରେ ତା ପୁଣି ଏତେ ଏକ୍ସପିରିଏନ୍ସ ଲୋକଙ୍କ ସହିତ କାମ କରିବା, ଯେତେବେଳେ ଫାର୍ଷ୍ଟ ଡେ ଗଲା, କେତେ ନର୍ଭସ୍ ଥିଲେ, କେମିତି ଥିଲା ସେ? ହଁ, ମୁଁ ବହୁତ ନର୍ଭସ୍ ଥିଲି, ଆଉ ମୋତେ, ମୁଁ ଭାବୁଥିଲି ମୁଁ ଏଇଟା ସେମାନଙ୍କ ସାଙ୍ଗରେ ମିଶିକି କରିପାରିବି ତ, ଏ ସିନ୍ ମୋର ହେଇପାରିବ ତ, ଓକେ ହେଇପାରିବ ତ, ନା ନାଇଁ ଆଉ କିଛି, ମାନେ ଇଏ ବି ଥିଲା ଯେ ଡର ବି ଥିଲା, କାଳେ ଯଦି ଦୁଇ ତିନିଟା ଟେକ୍ ହେବ କାଳେ କି ରାଗିଯିବେ କି କ'ଣ ହେବ। ମ୍ୟାଡ଼ାମ କେତେଟା ଟେକ୍ ନେଇଥିଲା, ମାନେ ଆପଣଙ୍କର ଫାର୍ଷ୍ଟ ଡେର କ'ଣ ଥିଲା ଡାଇଲଗ୍, ଏବେ ମନେ ଅଛି? ବହୁତ ପୁରୁଣା ତ ନିହାତି ସମୟ, କିନ୍ତୁ କେତେ ଥର ଟେକ୍ ନେଇଥିଲେ ତଥାପି? ମୁଁ ଭାବୁଛି ବୋଧେ ଦୁଇଟା ତିନିଟା ଟେକ୍ ଯାଇଥିଲା। ତାପରେ ସେଠି ସମସ୍ତେ, ମାନେ ବଡ଼ ସିନିୟର ମାନେ ଯେଉଁମାନେ ଥିଲେ, ସେମାନେ ବହୁତ କମ୍ଫର୍ଟେବଲ୍ କରେଇ ଦେଇଥିଲେ ମୋତେ। ତ ମୁଁ ଯେମିତି ଭାବିଥିଲି ମୋତେ ଭୟ ଲାଗିବ ବୋଲି, ହର ଭାଇ ବି ଆଜି ସେ ନାହାନ୍ତି ସତ, କିନ୍ତୁ ବହୁତ ଭଲ ଡିରେକ୍ଟର, ବହୁତ ସ୍ମୁଥଲି କାମ ନିଅନ୍ତି। ଆପଣଙ୍କୁ ସେ ସୁଯୋଗ ମଧ୍ୟ, ସ୍ୱର୍ଗତ ଆମେ କହିପାରିବା, ହର ପଟ୍ଟନାୟକ ହିଁ ଆପଣଙ୍କୁ ସେ ସୁଯୋଗଟି ପ୍ରଥମେ ଦେଇଥିଲେ, ତାଙ୍କ ସହିତ କେମିତି କ'ଣ ଆପଣଙ୍କର ଦେଖା ହେଇଥିଲା? ସତ କଥା କହିବାକୁ ଗଲେ ମୁଁ ଗୋଟେ ଫିଲ୍ମ ସୁଟିଂରେ ଯାଇଥିଲି, ଏମିତି ଦେଖିବା ପାଇଁ ଯାଇଥିଲି, କିନ୍ତୁ ସେଇଠି ସେ ମୋତେ ଦେଖିଲେ ଆଉ ଫିଲ୍ମ ଅଫର୍ କରିଥିଲେ। ମୁଁ କହିଥିଲି ମୁଁ ଗାୟିକା ହେବାକୁ ଚାହୁଁଛି, ମୁଁ ନାୟିକା ହେବାକୁ ଚାହୁଁନି, କହିଦେଇଥିଲି। କିନ୍ତୁ ତା'ର ବହୁତ ଦିନ ପରେ ସେ କୌଣସି ପ୍ରକାରେ ମୋର ନମ୍ବର ନେଇ ମୋତେ ପୁଣି ଅଫର୍ ଦେଲେ, ଆଉ କିନ୍ତୁ ତାପରେ ଓଲଟି ଗଲା କଥା, ଆପଣ ନାୟିକା ହେଇଗଲେ ଆଉ ଗାୟିକା ହଜିଗଲା, ବାସ୍ ବାସ୍। ତାପରେ ରାଇଟର ବିଜୟ ମିଶ୍ର, ଯିଏକି ଆଜି ନାହାନ୍ତି, ସେ ବି ଏଥିରେ, ମାନେ ୟାର ସୂତ୍ରଧର ବୋଲି କହିବାକୁ ପଡ଼ିବ, ଯେହେତୁ ତାଙ୍କର ଗୋଟେ ସିରିଏଲ୍ ମୁଁ କରିଥିଲି, ସେ ବି ଟିକେ ଇଏ କରିକି ମୋତେ ହେଲ୍ପ କରିଥିଲେ ସେ ମୁଭି ପାଇବା ପାଇଁ। ହର ଭାଇ ଆଉ ବିଜୟ ସାର୍, ତ ଫିଲ୍ମର ଜର୍ନି ଆପଣଙ୍କର ଚାଲିଲା, ତାପରେ ଯେତେବେଳେ ମହାବାତ୍ୟା ଆସିଲା, ତା ପୂର୍ବରୁ ଆପଣ ପିକ୍ରେ ଥାନ୍ତି, ମାନେ ଘରେ ଘରେ ପରିଚିତ ହେଉଥାନ୍ତି। ମହାବାତ୍ୟା ପରେ ଅନେକ କିଛି ଦିନ ସୁଟିଂ ବନ୍ଦ ରହିଲା, ଫିଲ୍ମ ଇଣ୍ଡଷ୍ଟ୍ରି ହଲି ଯାଇଥିଲା, ସବୁଆଡ଼େ ନିଶବ୍ଦ, ନିରୋଳା ଅନୁଭବ, ସେ ଅନୁଭବ ଆପଣଙ୍କୁ ଭାଙ୍ଗି ଦେଇଥିଲା କି ଭିତରେ? ନିହାତି ଭାବରେ, ଆପଣ ଭାବନ୍ତୁ ଯେ ଯେତେବେଳେ ଆପଣଙ୍କ କ୍ୟାରିୟର ଯେତେବେଳେ ଟପ୍ରେ ଥିବେ, ସେତେବେଳେ ଏଭଳିଆ ଗୋଟେ, ମାନେ ବାତ୍ୟା, ଖରାପ ସମୟ ଆସିକି ପୁରା ହଲେଇଦେଲା ଇଣ୍ଡଷ୍ଟ୍ରିଟାକୁ, ଆଉ ତାପରେ ତିନି ଚାରି ବର୍ଷ କାମ ବନ୍ଦ, ଭାରି କାନ୍ଦ ଲାଗେ, ବହୁତ, ମାନେ ଭିତରେ ଭିତରେ ମାନେ ଖୋଜେ ମନ ଯେ ଗୋଟେ ଏତେ ଟପ୍କୁ ଯାଇସାରିଲା ପରେ ଏତେ ବଡ଼ ଗୋଟେ ବ୍ରେକ୍, ପୁଣି ତାମାନେ ଷ୍ଟାର୍ଟ କରିବାକୁ ପଡ଼ିବ, ଏମିତି ଯେଉଁ ମନ ଭିତରେ ଗୋଟେ ଆଶଙ୍କା ଥିଲା।
ବହୁତ ଭାଙ୍ଗି ଦେଇଥିଲା ବହୁତ ବହୁତ ସେ ସମୟଟା ଆପଣଙ୍କ ପାଇଁ ବହୁତ ହିଁ କଷ୍ଟଦାୟକ ଥିଲା ସେ ସମୟଟା କାରଣ ପିକ୍ ଟାଇମ୍ରେ ଗୋଟେ ବାଧା ଆସିଥିଲା ସେ ଟାଇମ୍ରେ ଗୋଟେ ମହାବାତ୍ୟା କିନ୍ତୁ ମ୍ୟାଡ଼ାମ୍ ତାରି ଭିତରେ ଆଉ ଏକ ପ୍ରଶ୍ନ ମୋ ତରଫରୁ ରହିବ ସେ ସମୟରେ ଦେଖିବା ଅନେକ ଦିଗ୍ଗଜ କଳାକାର ମଧ୍ୟ ଥିଲେ ଭଲ ଭଲ ମାନେ ଡିରେକ୍ଟର ମଧ୍ୟ ଥିଲେ ଯଦି ଆମେ ହିରୋଇନ୍ଙ୍କ କଥା କହିବା ଯେମିତି ଆପଣ କହୁଥିଲେ ଅପରାଜିତା କଥା କୁହନ୍ତୁ ତନ୍ଦ୍ରା ରାୟ କଥା କୁହନ୍ତୁ ମହେଶ୍ୱତା ରାୟ ସେ ସମୟର ଗୋଟେ ଅଲଗା ଗୋଟେ ଥିଲା ହଁ ସମୟ ଗୋଟେ ଥିଲା ତ ସେ ସମୟରେ ଯେତେବେଳେ ଆପଣଙ୍କର ପିକ୍ ଟାଇମ୍ ଥିଲା କେବେ ଆପଣ ଚାହିଁନଥିଲେ କି ଯଦିଓ ଆପଣ ଧାରାବାହିକରେ ଲିଡ୍ କ୍ୟାରେକ୍ଟରରେ ଆସିଛନ୍ତି କିନ୍ତୁ ଫିଲ୍ମରେ ସେ ଚାନ୍ସଟି ଆପଣଙ୍କ ପାଇଁ ନଥିଲା କେବେ ସେଥିପାଇଁ ମନରେ କେବେ ଦୁଃଖ ହେଇନି ଆଜି ପର୍ଯ୍ୟନ୍ତ ନାଇଁ ସେମିତି କିଛି ନାହିଁ କାହିଁକିନା ମୁଁ ଗୋଟେ ଜିନିଷ କିଛି ମୁଁ ଆଶା ରଖେନି ତ ଏକ୍ସପେକ୍ଟେସନ୍ ଯେଉଁଠି ଥାଏ ସେଇଠି କଷ୍ଟଟା ହୁଏ ତେଣୁ ଯାହା କ୍ୟାରେକ୍ଟର ଆସିଲା ଇଭେନ୍ ମୋତେ ଲିଡ୍ କ୍ୟାରେକ୍ଟର ପାଇଁ ମାନେ ବେଙ୍ଗଲ ଇଣ୍ଡଷ୍ଟ୍ରିରୁ ମଧ୍ୟ ଆସିଥିଲା ଅଫର୍ ତେଲୁଗୁ ଇଣ୍ଡଷ୍ଟ୍ରିରୁ ମଧ୍ୟ ଆସିଥିଲା ଅଫର୍ ବଟ୍ ମୁଁ ମନା କରିଥିଲି କାହିଁକି ନା ଓଡ଼ିଶାରେ ଯାହା ବି କ୍ୟାରେକ୍ଟର ଆସୁ ମୁଁ ମୋ ଘରେ ରହିକି ମୋ ଛୁଆଟା ସେତେବେଳକୁ ସାନ ଥିଲା ବହୁତ ମାନେ ମହାବାତ୍ୟା ପରର କଥା କହୁଛି ଜଷ୍ଟ ସେତେବେଳକୁ ଛୁଆ ବହୁତ ଛୋଟ ହୋଇଥିଲା ସେତେବେଳେ ମୋତେ ଟାଇମ୍ ବି ମିଳିଗଲା ତାକୁ ବଡ଼ କରିବା ପାଇଁ ଆଉ ମୁଁ ସେମିତି ମୁଁ ଫ୍ୟାମିଲିକୁ ଫାର୍ଷ୍ଟ ଇମ୍ପୋର୍ଟାନ୍ସ ଦିଏ ତେଣୁ ମୁଁ ସେମିତି ଚାହିଁନି ଯେ ବାହାରକୁ କେଉଁଠି ଯାଇକି କାମ କରିବା ବା ଏଠି ନ ମିଳିଲା ବୋଲି ମନ ଦୁଃଖ କରିବା ପରିବାର ସବୁବେଳେ ଆପଣଙ୍କ ପାଇଁ ପ୍ରାୟୋରିଟି କିନ୍ତୁ ଆପଣଙ୍କ ଜୀବନର ସବୁଠୁ ହାପିଏଷ୍ଟ ମୋମେଣ୍ଟ ହେଉଛି ଯେତେବେଳେ ଆପଣ ମାଆ ହୋଇଥିଲେ ବା ଯେତେବେଳେ ପୁତ୍ରକୁ ଜନ୍ମ ଦେଇଥିଲେ ତାପରେ ତା ସହିତ ଆଟାଚମେଣ୍ଟ ବଢ଼ିଥିଲା କିଛି ଦିନ ସୁଟିଂ ହେଲାନି ପୁଣି ଯେତେବେଳେ ସୁଟିଂ ସ୍କେଡ୍ୟୁଲ୍ରେ ଆପଣ ଫେରିଲେ ରାତିରେ ଲେଟ୍ ନାଇଟ୍ରେ ଘରକୁ ଆସନ୍ତି ପୁଅ କଲ୍ କରେ ମାମା କେତେବେଳେ ଆସିବୁ ସେହିସବୁ ମୋମେଣ୍ଟକୁ କେତେ ଅନୁଭବ କରିଛନ୍ତି କେତେ ମିସ୍ କରିଛନ୍ତି କେତେ ବ୍ୟସ୍ତବହୁଳ ଭିତରେ ପିଲାକୁ ଟାଇମ୍ ଦେଇଛନ୍ତି କେମିତି ଥିଲା ସେ ଦିନ ସବୁ ସେ ତ ଅତୀତ ହୋଇଯାଇଛି କିନ୍ତୁ ମନ ଭିତରେ ସେଇଟା ଗୋଟେ ବହୁତ ବଡ଼ ସ୍ମୃତି ହୋଇକି ରହିଯାଏ ଛୁଆ ଯେତେବେଳେ ଛୋଟ ଥାଏ ମାଆକୁ ଖୋଜେ ଆଉ ସେ ମାଆ ଏଭଳିଆ ଗୋଟେ ପ୍ରଫେସନ୍ରେ ଓଡ଼ିଶାରେ ଏଭଳିଆ ଗୋଟେ ପ୍ରଫେସନ୍ରେ ତିଷ୍ଠିକି ରହିବା ଆଉ ନିଜ କ୍ୟାରିୟର୍ ନିଜ ଫ୍ୟାମିଲି ଏସବୁକୁ ବାଲାନ୍ସ କରିକି ଚଳିବା ମ୍ୟାଡ଼ାମ୍ ଯେମିତି ଆମେ ଆଲୋଚନା କରୁଥିଲେ ପୂର୍ବରୁ କି ପରିବାରର ସହଯୋଗ ସହମତି ନଥିଲେ ଆପଣ ଏବେ ଯାଏଁ ବି ଇଣ୍ଡଷ୍ଟ୍ରିରେ ତିଷ୍ଠି ପାରିନଥାନ୍ତେ ବା ଆଜି ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖିପାରିନଥାନ୍ତୁ କେବଳ ସମ୍ଭବ ହେଇଛି ପରିବାରର ସହଯୋଗ ଆଉ ସହମତି ପାଇଁ କିନ୍ତୁ ୟାରି ଭିତରେ ମ୍ୟାଡ଼ାମ୍ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ସୁଟିଂ ସେଟ୍ କଥା ଯଦି ଆମେ କହିବା ସୁଟିଂ ସେଟ୍ର ମାହୋଲ କେମିତି ଥାଏ ଆପଣଙ୍କ ପାଇଁ ସମସ୍ତଙ୍କର କୋପରେସନ୍ କେମିତି କ'ଣ ଥାଏ ଆପଣଙ୍କ ସହିତ ଦେଖନ୍ତୁ ଗୋଟେ ଜିନିଷ ହେଉଛି ନଜରିଆ ଆଜ୍ଞା ତୁମେ ଯଦି ଭଲ ହେବ ତାହେଲେ ତୁମ ପାଇଁ ସମସ୍ତେ ସମସ୍ତେ ଭଲ ହେବେ ନାଇଁ କି ତେଣୁ ଆମର ମାହୋଲ ବହୁତ ସୁନ୍ଦର ଥାଏ ଯେତେବେଳେ ସର୍ଟ ଦେଇକରି ଆମେ ପଳାଇ ଆସୁ ମଉଜ ମସ୍ତି କଥାବାର୍ତ୍ତା ହଉ ହଲ୍ଲା ହସ ଖୁସି ବହୁତ ମଜାରେ ଯେମିତି ମାନେ କଷ୍ଟଟା ଯେମିତି ମାନେ କଷ୍ଟ ଭଳିଆ ନ ଲାଗୁ କାହିଁକିନା ସେଇଟ୍ ଗୁଡ଼ାକ ବଡ଼ କଦର୍ଯ୍ୟ ଅବସ୍ଥା ମାନେ ଏତେ ବଡ଼ ବଡ଼ ସେଟ୍ରେ ତ ଏସି ପୁରା ନଥାଏ ବହୁତ ଗରମ ହୁଏ ମେ ଜୁନ୍ ମାସ ଭାବନ୍ତୁ ତ ଲୋକ ଭାବନ୍ତି କି ଆମେ ଯାହା ପରଦାରେ ଦେଖୁ ବହୁତ ସହଜ ଆଉ ସେମାନଙ୍କର କିଛି କଷ୍ଟ କରନ୍ତିନି କିନ୍ତୁ ପ୍ରକୃତରେ ସେ କଳାକାର ହିଁ ଜାଣିଛି ଯେ ପରଦା ଆଗରେ ଆମେ ଯାହା ଦେଖୁଛୁ ବା ଯାହା ଆମେ ଲୋକଙ୍କୁ ଦେଖାଉଛୁ ପରଦା ପଛରେ ବହୁତ ହିଁ କଷ୍ଟ ଥାଏ ବହୁତ କଷ୍ଟ ଥାଏ କାହିଁକିନା ମେ ଜୁନ୍ ମାସ ଖରାରେ ମାନେ ସୁଟିଂ କରିବା 12-15 ଲାଇଟ୍ ଲାଗିଥିବ ଆଉ ଏତେ ଲୋକ ଥିବେ ତା ଭିତରେ କେତେ ସଫୋକେସନ୍ ହେଉଥିବ ଗୋଟେ ଆର୍ଟିଷ୍ଟ କେବଳ ଜାଣିଥାଏ ତା ସହିତ ଦେଖନ୍ତୁ ଗୋଟେ ଗୋଟେ ସିନ୍ ପଡ଼ିଥାଏ ଏମିତି ପୁରା ଖରାରେ ନଈ ବାଲିରେ ବିସର୍ଜନ ସିନ୍ ମନେକର ଖାଲି ପାଦରେ ଯିବାକୁ ପଡ଼ିବ କେମିତି ଲାଗୁଥିବ ଭାବନ୍ତୁ କିନ୍ତୁ ଲୋକମାନଙ୍କ ମନରେ ଗୋଟେ ଯାହା ଇଏ ଥାଏ ସେଇଟା କେବେ ହେଲେ ସତ ନୁହେଁ ମାନେ କଷ୍ଟ ବହୁତ କଷ୍ଟ ବହୁତ କଷ୍ଟ ଆଚ୍ଛା ଏ ଭିତରେ ଗୋଟେ ପ୍ରଶ୍ନର ଉତ୍ତର ଚାହିଁବି ଯେ ଆପଣ ଅନେକ କିରଦାରରେ ଅଛନ୍ତି ଆମେ ଟିଭିରେ ଆପଣଙ୍କୁ ଅନେକ କିରଦାରରେ ଦେଖୁଛୁ କିନ୍ତୁ ରିଅଲ ଲାଇଫରେ ବି ଅନେକ ଚରିତ୍ର ନିଭାଉଛନ୍ତି ଆପଣ ଜଣେ ମାଆ ଆପଣ ଜଣେ ଝିଅ ଆପଣ ଜଣେ ସ୍ତ୍ରୀ
ତ ଏତେ ଚରିତ୍ର ଭିତରେ ସବୁ ଚରିତ୍ରକୁ ଯଥେଷ୍ଟ ସମୟ ଦେବା, ସବୁ ଚରିତ୍ରକୁ ସନ୍ତୁଷ୍ଟ କରିବା ଏବଂ ସମସ୍ତଙ୍କ ପାଇଁ ନିଜ କର୍ତ୍ତବ୍ୟ କରିବା, ତାପରେ ଜଣେ ୱାର୍କିଂ ୱିମେନ୍ ହେବା କେତେ ଦୂର ସମ୍ଭବ? ଓଡ଼ିଶାରେ କେତେ ଦୂର ସମ୍ଭବ? ବହୁତ କଷ୍ଟ। ସତ କଥା କହିବାକୁ ଗଲେ ଏତେ ବାଲାନ୍ସ କରିକି ମାନେ ଚଳିବା ବହୁତ କଷ୍ଟ। ମୁଁ ତେଣୁ ତଥାପି ମୁଁ ପାରୁ ପର୍ଯ୍ୟନ୍ତ ମୋର କର୍ତ୍ତବ୍ୟ କରିବାକୁ ଭୁଲି ନଥାଏ, ଚେଷ୍ଟା କରନ୍ତି। ଏକଦମ ସକାଳୁ ଉଠିକି ପିଲା ପାଇଁ ରନ୍ଧାରନ୍ଧି କରିକି, ମୁଁ ବି ବାହାରେ ଟିକେ ଖାଇବାକୁ ଭଲ ପାଏନି, ମୁଁ ବି ନିଜ ପାଇଁ ନିଜେ ତିଆରି କରିକି ନେଇକି ଯାଏ। ବାରମ୍ବାର ପିଲାକୁ ଫୋନ୍ କରିବା ବା ବାପା ମାଆଙ୍କ ଟିକେ ଟାଇମ୍ ପାଇଲେ ପ୍ୟାରେଣ୍ଟସ୍ଙ୍କ ପାଖକୁ ଯାଇକି ତାଙ୍କର ଭଲ ମନ୍ଦ କଥା ବୁଝିବା, ଆଉ ବାକି ଘରର କୌଣସି ବି ଜିନିଷ ଯାହା ମୋ ଦ୍ୱାରା ହୋଇପାରିବ, ମୋର ଅଭାବଟାକୁ ବା ଏତେ ଆବସେନ୍ସଟାକୁ କେହି ହେଲେ ଫିଲ୍ ଯେମିତି କେହି ନ କରନ୍ତୁ, ମୁଁ ଯଥାସମ୍ଭବ ଚେଷ୍ଟା କରେ ଯେ ସେଇଗୁଡ଼ାକ ଫୁଲଫିଲ୍ କରିବା ପାଇଁ। ଓକେ, ତଥାପି ନିହାତି କଷ୍ଟ ନିହାତି। ଯେତେବେଳେ ବି ନିରୋଳାରେ ଥାନ୍ତି ବା ଟିକେ ସମୟ ମିଳେ, ମନର ଯେଉଁ ଭାବନା ଅଛି, ଅନୁଭବ ଅଛି, ତାକୁ କାଗଜ ଆଉ କଲମରେ ସାଇତି ରଖିଥାନ୍ତି, ମାନେ କବିତା ବା ଲେଖା ମାଧ୍ୟମରେ। କିଛି ଅଛି ଜୀବନକୁ ଆପଣ କେମିତି ବୁଝିଛନ୍ତି, ଜୀବନକୁ ନେଇକି ଆପଣ କ'ଣ କବିତା ଲେଖିଛନ୍ତି, କିଛି ଶୁଣିପାରିବା? ଠିକ୍ ଅଛି, ସତ କହିଲ, କିନ୍ତୁ ଗୋଟେ ଜିନିଷ ହେଉଛି ସମୟଟା ଏତେ ମୂଲ୍ୟବାନ ଜୀବନରେ, ସତରେ ବି ସମୟଟା ନଷ୍ଟ କରିବା ଉଚିତ ନୁହେଁ। ମୁଁ ସେଇ ଗୋଟିଏ ଜିନିଷ ବହୁତ ଡିସ୍ଲାଇକ୍ କରେ ଯେ ସମୟଟା ନଷ୍ଟ ହେବାର ଯଦି ଦେଖିଦିଏ ମୁଁ ଟଲରେଟ୍ ବି କରିପାରେନି, ନା ମୋ କ୍ଷେତ୍ରରେ ନା ସାମ୍ନାରେ କିଏ ସମୟ ନଷ୍ଟ କଲେ ମଧ୍ୟ ମୁଁ ଟଲରେଟ୍ କରିପାରେନି। ଇଭେନ୍ ମୋ ପୁଅକୁ ମଧ୍ୟ ମୁଁ ବିରକ୍ତ ହୁଏ ଯେ ଏତେ ମୂଲ୍ୟବାନ ସମୟ ଜୀବନ, ଏତେ ସୁନ୍ଦର ଜୀବନ, ଆଉ ତା'ର ପ୍ରତ୍ୟେକଟା ମୁହୂର୍ତ୍ତ ବହୁତ ମୂଲ୍ୟବାନ, ତେଣୁ ପ୍ରତ୍ୟେକଟା ମୁହୂର୍ତ୍ତକୁ ୟୁଟିଲାଇଜ୍ କରିବା ଦରକାର। ଏମିତି କିଛି କାମ କର ଯେଉଁଟା ମାନେ ସୋସାଇଟି ପାଇଁ ଭଲ ହେବ, ଅନ୍ୟମାନେ ଖୁସି ହେବେ, ଆଉ ଏମିତି କିଛି କରିକି ଚାଲିଯାଅ। ସମୟ ଉପଯୋଗୀ ମନ ସମସ୍ତେ ମନେ ରଖିବେ। ଲେଖାରୁ ଦୁଇ ଧାଡ଼ି ଶୁଣିବା ଆପଣଙ୍କଠୁ, ଆପଣ କ'ଣ ଲେଖିଛନ୍ତି, କ'ଣ କବିତା, ଜୀବନକୁ ବିଶେଷ କରି କେମିତି ବୁଝିଛନ୍ତି, ଜୀବନ ସମ୍ପର୍କରେ କ'ଣ ଲେଖିଛନ୍ତି? ଠିକ୍ ଅଛି, କବିତାର ଶୀର୍ଷକ ହେଉଛି ଜୀବନ ଆଉ ମୃତ୍ୟୁ। ଏକ ପ୍ରଶ୍ନବାଚୀ, ଜୀବନ ଆଉ ମୃତ୍ୟୁ, ଗୋଟିଏ ପ୍ରଶ୍ନ, ଅପରଟି ଅମୀମାଂସିତ ଉତ୍ତର। ଜୀବନ ପ୍ରଶ୍ନ ହେଲେ ମୃତ୍ୟୁ ତା'ର ଉତ୍ତର, ଅବିଚ୍ଛିନ୍ନ କୁହେଳିକାମୟ ପ୍ରହେଳିକା। ଜୀବନ ପ୍ରକାଶ ହେଲେ ମୃତ୍ୟୁ ତା'ର ଶୂନ୍ୟ ଅନ୍ଧକାର। ଜୀବନ ଏକ ଉନ୍ମାଦ ମାଦକତାର ନୂପୁର ତରଙ୍ଗ, ମୃତ୍ୟୁ ତେବେ ବିଶାଳ ଝଡ଼ ପୂର୍ବ ସାଗରର ଗାମ୍ଭୀର୍ଯ୍ୟ। ଏକ ପିପାସି ଭ୍ରମରର ମଧୁର କୁଞ୍ଜନ, କାକଳିର କୁଜନ, ଅନ୍ୟ ଏକ ନିଶବ୍ଦ ଗହ୍ୱର ଏକ ଶୂନ୍ୟ ଇଲାଗାର। ଜୀବନର ରଙ୍ଗ ଯଦି ରଙ୍ଗୀନ, ମୃତ୍ୟୁ ତେବେ ଅଶାନ୍ତ ଛାୟା। ଜୀବନ ରକ୍ତିମ ଗୋଲାପ ହେଲେ ମୃତ୍ୟୁ ସ୍ଥିତିହୀନ ସୁପ୍ତ କଙ୍କାଳ, ଗୁପ୍ତ ଅଳିକ। ଏ ଯଦି ଅରୁଣ ଉଦୟ, ସେ ହେବ ଗତାୟୁ ସୂର୍ଯ୍ୟ, କ୍ଲାନ୍ତ ଆଶ୍ରିତା ଏକ ବିଜନତାର। ବହୁତ ସୁନ୍ଦର, ବହୁତ ସୁନ୍ଦର ମ୍ୟାଡ଼ାମ୍। କିନ୍ତୁ ଶ୍ରୁତିଲଗ୍ନା, ଏମିତି କମ୍ କଳାକାର ମ୍ୟାଡ଼ାମ୍ ଥାନ୍ତି, ଏତେ କଳାର ପ୍ରତିଭା ସେମାନଙ୍କ ପାଖରେ ଥାଏ। ଆପଣ ଭଲ ଗୀତ ବି ଗାଆନ୍ତି, ବହୁତ ସୁନ୍ଦର ଅଭିନୟ କରନ୍ତି, ତା ସହିତ ଭଲ ଲେଖନ୍ତି। ଆଉ ଗୋଟିଏ ଆପଣଙ୍କର ଗୋଟିଏ ଲୁକାୟିତ ଗୁଣ ହେଉଛି, ଆପଣ ଭଲ ବି ପାଆନ୍ତି ପେଣ୍ଟିଂ କରିବା ପାଇଁ। ଏତେ ସବୁ କଳା ଆପଣଙ୍କ ଭିତରେ ରହିଛି, ମୁଁ କହିଲି ନା ସମୟଟା ନଷ୍ଟ କରିବା ପାଇଁ ମୋତେ ଜମା ବି ଭଲ ଲାଗେନି, ତେଣୁ ଯଦି ବି ସୁଟିଂ ଥାଏ ସୁଟିଂରେ ବିଜି, ନାହିଁ ଯଦି ଘରେ ଥାଏ ତାହେଲେ ପ୍ରତ୍ୟେକଟା ମୁହୂର୍ତ୍ତ ମୁଁ ୟୁଟିଲାଇଜ୍ କରିବାକୁ ଚାହେଁ। ନିହାତି, ଯେମିତିକି ମ୍ୟାଡ଼ାମ୍ ଯେତେବେଳେ ଆପଣ କହୁଛନ୍ତି କି ସମୟକୁ ଆପଣ ବହୁତ ହିଁ ମାନନ୍ତି, କାରଣ ସମୟ ଜୀବନରେ ଗୋଟେ ଗୋଟେ ମୁହୂର୍ତ୍ତ ଚାଲିଗଲେ ନା ସେ ମୁହୂର୍ତ୍ତ କେବେ ବି ଫେରି ଆସିବନି, ତ ସେ ବିଷୟକୁ ନେଇ ଆମେ ଆଉ ଗୋଟେ ଜିନିଷ ବି ରିଲେଟ୍ କରିପାରିବା। ଆପଣ ଯେତେବେଳେ ବି ସୁଟିଂ ସେଟ୍କୁ ଯାଆନ୍ତି କେତେ ପଞ୍ଚୁଆଲ? ଯେଉଁ ଟାଇମ୍ ଦିଆ ହୋଇଥାଏ ମୁଁ ବିଫୋର୍ ଦି ଟାଇମ୍ ବାହାରିକି ରେଡ଼ି ହୋଇକି ମାନେ ପହଞ୍ଚିଯିବା ପାଇଁ ଚେଷ୍ଟା କରିଥାଏ। ମାନେ ମୋର ଦୈନନ୍ଦିନ କାର୍ଯ୍ୟକ୍ରମ ଯାହା ରହିଥାଏ, ମନେକର 7 ବେଳକୁ ଦିଆହେଇଛି, ମୁଁ ବିଫୋର୍ ଦି ଟାଇମ୍ ନିଶ୍ଚୟ ରେଡ଼ି ହୋଇଥିବି। ଆଚ୍ଛା, ଆଉ ଠିକ୍ ଟାଇମ୍ରେ ସର୍ଟ ଦେବାକୁ ମଧ୍ୟ ଭଲ ପାଏ। ମୋ ପାଇଁ କେହି ହେଲେ ଅପେକ୍ଷା ନ କରନ୍ତୁ, ମୋ ପାଇଁ କିଛି ସମୟ ନଷ୍ଟ ନ ହଉ, ମୁଁ ସେଥିପ୍ରତି ବହୁତ ମାନେ କନସିୟସ ଥାଏ। ଖୁବ୍ ସୁନ୍ଦର କଥା ଯେ ସମୟକୁ ଏତେ ଭଲ ପାଉଥିବା ମଣିଷ ଆପଣ, ପ୍ରତ୍ୟେକ ଜାଗାରେ ଚେଷ୍ଟା କରନ୍ତି ସମୟକୁ କିଭଳି ୟୁଟିଲାଇଜ୍ କରାଯାଇପାରିବ। ଆମେ କଥା ହଉଥିଲୁ ଆପଣଙ୍କ ଅଭିନୟ ଜୀବନର କଥା, ଯେତେବେଳେ ହର ପଟ୍ଟନାୟକ ଆପଣଙ୍କୁ ବ୍ରେକ୍ ଦେଲେ,
ତାପରେ ଆପଣଙ୍କର କ୍ୟାରିୟରରେ ଆପଣ ଆଉ ପଛକୁ ଫେରି ଚାହିଁନାହାନ୍ତି, ଯେଉଁ କାମ ଆସିଛି ଯେଉଁ ଚରିତ୍ର ଆସିଛି ତାକୁ ଆବରି ନେବାକୁ ଚେଷ୍ଟା କରନ୍ତି। ଯେତେବେଳେ ଆପଣଙ୍କ ପାଖକୁ କିଛି ଅଫର୍ ଆସେ କ'ଣ ଥାଏ ଷ୍ଟ୍ରାଟେଜି, କ'ଣ ଆପଣ ଦେଖନ୍ତି ମୁଁ ଏହାକୁ ଆକ୍ସେପ୍ଟ କରିବି ନା କରିବିନି, କେଉଁ କେଉଁ ଦିଗ ପ୍ରତି ଆପଣ ଧ୍ୟାନ ଦିଅନ୍ତି, ନା ଯେଉଁ ବି ଅଫର୍ ଆସେ ଆପଣ ହଁ ଭରି ଦିଅନ୍ତି? ନା ସେମିତି ନାହିଁ। ଗୋଟେ ଜିନିଷ ହେଉଛି ଲୋକ ଦର୍ଶକ କେତେ ତୁମକୁ ଭଲ ପାଉଛନ୍ତି ଆଉ କେଉଁ କ୍ୟାରେକ୍ଟରରେ ଭଲ ପାଉଛନ୍ତି ଆଉ କେଉଁ କ୍ୟାରେକ୍ଟର ଭଲ ପାଆନ୍ତିନି, ସେଇଟାକୁ ଆମେ ସବୁବେଳେ ଦୃଷ୍ଟି ଦେବାକୁ ପଡ଼େ। ଯେମିତି ଗୋଟେ ହେଉଛି ନଗ୍ନତା, ସେଇଟାକୁ ମୁଁ ପସନ୍ଦ କରିପାରେନି। ଆଚ୍ଛା, ତ ସେଇ ଜିନିଷଟାକୁ ମୁଁ ଆଭଏଡ଼ କରେ। ଦେନ୍ ପଜିଟିଭ୍ ହଉ ନେଗେଟିଭ୍ ହଉ, ଆଉ ଅନୁଭବ କ'ଣ କରିଛନ୍ତି, ଗ୍ରହଣୀୟତା ବେଶୀ ପଜିଟିଭ୍ କ୍ୟାରେକ୍ଟରରେ ରହିଛି ନା ନେଗେଟିଭ୍ କ୍ୟାରେକ୍ଟରରେ ରହିଛି? ଲୋକମାନେ ତ ଗ୍ରହଣ କରନ୍ତି ପଜିଟିଭ୍ କ୍ୟାରେକ୍ଟରକୁ, ନେଗେଟିଭରେ ତ ଯିଏ ବି କାମ କରେ ତାକୁ ଗାଳି ଦିଅନ୍ତି, କିନ୍ତୁ ଗାଳିଟା ହିଁ ହେଉଛି ପ୍ରକୃତରେ। ହଁ, ଆଉ ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ ମଧ୍ୟ ବହୁତ ମଜା ଲାଗେ, ଗୋଟେ ଚ୍ୟାଲେଞ୍ଜିଂ ଲାଗେ। ଓକେ ମ୍ୟାଡ଼ାମ, ଆପଣଙ୍କର ଗୋଟେ ସମୟ ଥିଲା ଯେମିତି ଆପଣ କହୁଥିଲେ ଧାରାବାହିକରେ ଆପଣ ଲିଡ୍ କ୍ୟାରେକ୍ଟରରେ ଆସିଥିଲେ, କିନ୍ତୁ ଧୀରେ ଧୀରେ ସମୟ ସହିତ ଟିକେ ଚେଞ୍ଜ ବି ହେଲା, ସବୁକିଛି ପରିବର୍ତ୍ତନ ଆମେ ଦେଖିବାକୁ ପାଇଲୁ। ଧୀରେ ଧୀରେ ଆପଣ କ୍ୟାରେକ୍ଟର ମଧ୍ୟ ଚେଞ୍ଜ ହେଲା, ଆପଣ ମା ଚରିତ୍ରରେ ମଧ୍ୟ ଆସିଲେ। ଯେତେବେଳେ ଆପଣ ଲିଡ୍ କ୍ୟାରେକ୍ଟରରେ ଆସିଥିଲେ ତା ଅପେକ୍ଷା ଅଧିକ ଲୋକ ଆପଣଙ୍କୁ ଆଦରି ନେଲେ ମା ଚରିତ୍ରରେ, ଗୋଟେ ମା ତାର ଛୁଆ ପ୍ରତି ବା ତାର ଗୋଟେ ସନ୍ତାନ ପ୍ରତି କ'ଣ ଥାଏ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଦର ସବୁ କିଛି ପ୍ରସ୍ଫୁଟିତ ହୁଏ ପରଦା ଉପରେ। ଏତେ ସୁନ୍ଦର ଅଭିନୟ ଗୋଟେ ମା ଚରିତ୍ର ଆପଣ କେମିତି କରିପାରନ୍ତି? ରିଅଲ ଲାଇଫ ହୁଏତ ନିଜଙ୍କ ଜୀବନରେ ଯେଉଁ ମା ସେ ହେଇପାରିଛନ୍ତି ଏତେ ସୁନ୍ଦର ମା, ତାହା ପରଦାରେ ପ୍ରତିଫଳନ ହେଉଛି। ମୁଁ ମୋ ମାଆକୁ ଦେଖିଛି, ଅନ୍ୟ ମାଆମାନଙ୍କୁ ବି ଦେଖିଛି, ତେଣୁ ସମସ୍ତେ ଗୋଟେ ଗୋଟେ ଚରିତ୍ର, ସମସ୍ତଙ୍କଠୁ କିଛି କିଛି ଶିଖିବାର ଅଛି ନୁହେଁ କି, ତେଣୁ କିଛି କଷ୍ଟ ଲାଗେନି। ଗେଟଅପ୍ ନେଇସାରିଲା ପରେ ନିଜର କଷ୍ଟ୍ୟୁମ୍ ଚେଞ୍ଜ କରିକି ହେୟାରଷ୍ଟାଇଲ୍ କରିସାରିଲା ପରେ ଅଟୋମେଟିକାଲି ସେ କ୍ୟାରେକ୍ଟର ଭିତରକୁ ପଳେଇ ଆସେ। ଆଚ୍ଛା, ଇନ୍ସପିରେସନ୍ କିଏ ରହିଛନ୍ତି? ଆପଣ ତ ଏତେ ଦିଗ୍ଗଜଙ୍କ ସହିତ କାମ କରିଛନ୍ତି, ଏତେ ଜଣଙ୍କର ଅଭିନୟକୁ ଅତି ନିଖୁଣ ଭାବରେ ପାଖରୁ ଦେଖିଛନ୍ତି, କିଏ ଆପଣଙ୍କୁ ବହୁତ ଅଧିକ ପ୍ରେରଣାଦାୟୀ ହୋଇଛନ୍ତି ଆପଣଙ୍କ ପାଇଁ? ଦେଖନ୍ତୁ, ଏମିତି ଦେଖିବାକୁ ଗଲେ ଅଲ୍ ଆର୍ ଗୁଡ୍, ମୁଁ କାହା କଥା ବି କହିପାରିବି ଥାଏ ନା, ଆମ ଜୀବନରେ କେହି ଜଣେ ଜଣେ ଛାପ ଛାଡ଼ି ଦେଇ ଯାଆନ୍ତି। ସ୍ମିତା ପଟେଲ, ଆଚ୍ଛା, ଜୟା ଭାଦୁଳି, ରେଖା, ସେମାନଙ୍କ ଅଭିନୟ ଅତି ସୁନ୍ଦର ଲାଗେ। ଆଉ ଆମ ଓଡ଼ିଆରେ ତ ଟିକିଅପା ରଶ୍ମିଅପା ନିଖୁଣ ଅଭିନୟ କରିବାରେ ପୁରା ଧୁରନ୍ଧର, ତେଣୁ ସମସ୍ତଙ୍କ। ମ୍ୟାଡ଼ାମ, ଆଉ ଗୋଟେ କଥା ଆମେ ଜାଣିଛୁ, ଆପଣ ନିର୍ଦ୍ଦେଶନା ବି ଦେବା ପାଇଁ ବହୁତ ଭଲ ପାଆନ୍ତି, ଯାହା ବି ଆପଣ ଅଭିନୟ କରନ୍ତି ଆପଣ ଚାହାନ୍ତି କି ମୁଁ ମୋ ହିସାବରେ ଟିକେ କରିବି ଆଉ ଟିକେ ଭଲସେ ପ୍ରେଜେଣ୍ଟ କରିବି, ରିଅଲ ଯେମିତି ଲାଗିବ, ଲୋକ ଭାବିବେନି କି ସେଇଟା ଗୋଟେ ଅଭିନୟ, ରାଇଟ୍, ରିଅଲ ଗ୍ରହଣ କରନ୍ତି। ଯେମିତି ସୋନାଲିନ କହୁଥିଲେ ଯେ ନିର୍ଦ୍ଦେଶନା ଦେବା ପାଇଁ ଭଲ ପାଆନ୍ତି, ଆପଣ ସଜେଷ୍ଟ କରନ୍ତି, ଯଦି ସେଟ୍ରେ ନିର୍ଦ୍ଦେଶକ ଥିବେ ଆଉ ଆପଣ ତାଙ୍କୁ ସଜେଷ୍ଟ କରିବେ ଯେ ଏଇ କଥା ଏମିତି କଲେ ଭଲ ହବ? ନୋ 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 ନୋ, କେବେ ସଜେଷ୍ଟ କରିଛନ୍ତି? ନଟ ପସିବଲ, ନଟ ପସିବଲ, ତାଙ୍କ କାମରେ ମୁଁ କେବେ ଇଣ୍ଟରଫିୟର କରିବି, ମାଇଣ୍ଡରେ ଚାଲିଥାଏ, କିନ୍ତୁ ଆପଣଙ୍କ ଭିତରେ ଗୋଟେ ନିର୍ଦ୍ଦେଶକ ଅଛି, ତ ଯେତେବେଳେ ସେଟ୍ରେ ନିର୍ଦ୍ଦେଶନା ଚାଲିଥାଏ ଆପଣଙ୍କ ମାଇଣ୍ଡରେ ଚାଲିଥାଏ ଯେ ନିର୍ଦ୍ଦେଶନା ଏମିତି ହେଇପାରନ୍ତା? ହଁ, ସେମିତି ଦେଖିବାକୁ ଗଲେ ମୁଁ ଭାବିଛି ସେତେବେଳେ ମୁଁ ଯଦି ଏଇ ଜାଗାରେ ଥାଆନ୍ତି ତାହେଲେ ବୋଧେ ମୁଁ ଏମିତି କରିଥାନ୍ତି। ହଁ, ଗୋଟେ ଯାହା କହିଲେ ମୋର ଇଚ୍ଛା ଅଛି ମୋ ନିଜର ଷ୍ଟୋରିରେ ମୁଁ ନିଜେ ଡିରେକ୍ସନ୍ ଦେବା ପାଇଁ। ଆଚ୍ଛା, ଏମିତି କେବେ ଚିନ୍ତା ବି କରିଛନ୍ତି କେବେ ବି? ହଁ, ମାନେ ଆଗକୁ ପ୍ରୋଜେକ୍ଟ ଆମେ ଦେଖିବୁ ଯେ ଷ୍ଟୋରି ଆପଣଙ୍କର, ନିର୍ଦ୍ଦେଶନା ଆପଣଙ୍କର, ଫ୍ରେମ୍ରେ ଆପଣ ଥିବେ ନା ଆଉ କିଏ? ନାଇଁ ନାଇଁ, ମେନ୍ ଲିଡିଂ କ୍ୟାରେକ୍ଟରଟା ମୋତେ ହିଁ କରିବାକୁ ପଡ଼ିବ। ଓକେ ଓକେ, ମ୍ୟାଡ଼ାମ ଆମେ ଜାଣିଛୁ ଆପଣ ନିହାତି ଯେମିତି ଆପଣ କହୁଥିଲେ ବହୁତ ଭଲ ଭଲ ଆପଣ ଫିଲ୍ମ ମଧ୍ୟ ଭେଟି ଦେଇଛନ୍ତି, ଅନେକ ଧାରାବାହିକରେ ମଧ୍ୟ ଆପଣ ଘରେ ଘରେ ବେଶ୍ ପରିଚିତ, ୟାର ଭିତରେ ଆପଣ ହିନ୍ଦୀ ଟେଲିଫିଲ୍ମରେ ମଧ୍ୟ ନଜର ଆସିଛନ୍ତି, ସେ ମୁମେଣ୍ଟ କେମିତି କ'ଣ ଥିଲା? ଦେଖନ୍ତୁ, ଏବେ ଏବେ ସିନା ହିନ୍ଦୀ ଟେଲିଫିଲ୍ମ ହେଉନି, ଆମ ଓଡ଼ିଶାରେ ସେତେବେଳେ ବହୁତ ଟେଲିଫିଲ୍ମ ହେଉଥିଲା। ଆଜ୍ଞା, ବହୁତ ଭଲ ଲାଗେ, ସେମିତି ଗୋଟେ ଗୋଟେ କ୍ୟାରେକ୍ଟର ଭାରି ମଜା ଲାଗେ କରିବା ପାଇଁ। ନାଇଁ, ହିନ୍ଦୀ ଟେଲିଫିଲ୍ମ ପାଇଁ ଆପଣଙ୍କୁ କେମିତି କ'ଣ ଅଫର୍ ଆସିଲା ସେ ସମୟରେ? ଡିରେକ୍ଟର ଥିଲେ ସବ୍ୟସାଚୀ ମହାପାତ୍ର, ଆଜ୍ଞା, ତେଣୁ ତାଙ୍କ ସହିତ ମୁଁ ପୂର୍ବରୁ କାମ ବି କରିସାରିଥିଲି। ପବ୍ଲି ଥିଲା ଟେଲିଫିଲ୍ମର ନାଁ, ଯେଉଁଟା ଫୁଲବାଣୀରେ ସୁଟିଂ ହୋଇଥିଲା, ରାଇଟ୍?
ଠିକ୍ ଅଛି। ତାର ସ୍ମୃତି ଆପଣଙ୍କର ବହୁତ ନିକଟତର ବୋଲି ଆପଣ ସବୁବେଳେ କହି ଆସିଛନ୍ତି, ସେଇ ଯେଉଁ ଦିନ ରହିଛି, ସେଇ ଯେଉଁ ସୁଟିଂ ରହିଛି, ତାର ଦିନ ବହୁତ ଭଲ ଲାଗିଛି ଆପଣଙ୍କୁ? ସେ ଦିନ ସବୁ ମୁଁ କେବେ ହେଲେ ବି ଭୁଲି ପାରିବିନି। ଆଉ ଗୋଟେ କଥା ବି ଆପଣଙ୍କର ଅଛି ସିକ୍ରେଟ, କି ସେଇଠି ଆପଣଙ୍କର ଏମିତି ବହୁତ ଭଲ ମାହୋଲ ହେଇଯାଇଥିଲା କି ସେଠାକାର ଲୋକ ମଧ୍ୟ କିଏ ସେମାନଙ୍କ ଭାଷାରେ କିଛି କହୁଥିଲେ କି ଏ ଝିଅଟି ବହୁତ ଭଲ, ଆକୁ ଗୁଣି କରି ଏଠି ରଖିନବା। ଠିକ୍ କଥା। ମୁଁ ତ ସେତେବେଳେ ବହୁତ ଡରି ଯାଇଥିଲି, କାହିଁକିନା ସେମାନଙ୍କର କଥାବାର୍ତ୍ତା ଆମେ ତ କିଛି ବୁଝିପାରୁନଥିଲୁ, ତାଙ୍କର କନ୍ଧ ଇଏରେ ଲାଙ୍ଗୁଏଜରେ ଯେମିତି କଥାବାର୍ତ୍ତା କରନ୍ତି ଆମେ ତ ବୁଝିପାରୁନଥିଲୁ। ଯିଏ ଓଡ଼ିଆ ବୁଝୁଥିଲେ ଆଉ କନ୍ଧ ବି ବୁଝୁଥିଲେ ସିଏ କହିଲେ ମୋତେ, ଆଜି ସରିଗଲା, ଆଜି ଆପଣଙ୍କ ପ୍ୟାକଅପ୍ ହେଉଛି, ସେମାନେ କ'ଣ କଥା ହେଉଛନ୍ତି ଜାଣିଛ? ମୁଁ କହିଲି କ'ଣ କଥା ହେଉଛନ୍ତି? ନା ସେମାନେ କହୁଛନ୍ତି ଯେ ଗୁଣି କରିକି ୟାକୁ ଚାଲ ରଖିଦେବା ଏଇ ଝିଅକୁ। ମୁଁ ବହୁତ ଡରି ଯାଇଥିଲି। ଆଉ ଗୋଟେ ସୁନ୍ଦର ଗୀତ ହେଇଯାଉ ଆମ ଦର୍ଶକଙ୍କ ପାଇଁ। ମୋତେ ତ ଲାଜ ଲାଗୁଛି, କାହିଁକିନା 25 ଇୟର୍ସ ହେଲାଣି ମୋ ଗୀତ ସହିତ କିଛି ବି ଲିଙ୍କ ନାହିଁ, କିନ୍ତୁ ବହୁତ ଚମତ୍କାର ଗାଉଛନ୍ତି ଆପଣ। ସେ ଯେଉଁ ଗାୟିକା ଆପଣଙ୍କ ଭିତରେ ହିଡେନ୍ ହେଇକି ଅଛି, ଯଦି ଏବେ ପାଇଁ ଆଉ ଥରେ ବାଧ୍ୟ ଗଲା, ଆଉ ଏବେ ବି ଯଦି ଚାହିଁବେ ମୋତେ ଲାଗୁଛି ଏଜ୍ ଇଜ୍ ଜଷ୍ଟ ଏ ନମ୍ବର, ଆପଣ ବହୁତ ଆଗକୁ ଯାଇପାରିବେ ଗାୟିକୀରେ ମଧ୍ୟ। ନିହାତି, ଜାଣିନି ଭଗବାନଙ୍କର କ'ଣ ଇଚ୍ଛା, ମେ ବି ହେଇପାରେ, ଶୁଣିବା। ଠିକ୍ ଅଛି, ଗୋଟେ ପୁରୁଣା ଫିଲ୍ମର ଗୀତ ଗୋଟେ ଭାରି ଭଲ ଲାଗେ, ଆଉ ସମସ୍ତେ ସେଟାକୁ ଭଲ ବି ପାଆନ୍ତି। ମୋ ଆଖିର କେତେ କଥା, ମୋ ମନର ନିରବତା, କହିବାକୁ ଚାହିଁ ଯାହା କହିପାରେ ନା, ନ କହି ମୁଁ ନିରବରେ ରହିପାରେ ନା। ମୋ ଆଖିର କେତେ କଥା, ମୋ ମନର ନିରବତା, କହିବାକୁ ଚାହିଁ ଯାହା କହିପାରେ ନା, ନ କହି ମୁଁ ନିରବରେ ରହିପାରେ ନା। ଏଇ ନଈ ଯାଇ ବହି ସାଗରେ ମିଶିବା ପାଇଁ, ଏଇ ନଈ ଯାଇ ବହି ସାଗରେ ମିଶିବା, କଥା ଯାଇ କହି ଢେଉ ବିନା ଜୁଆର ତ ରହିପାରେ ନା। ଏ ମୋର ଛୋଟ କଥା ବୁଝିପାର ନା, ମୋ ଆଖିର କେତେ କଥା। ସୁନ୍ଦର ସ୍ମୃତି ଲଗ୍ନା, ମୁଁ ତ ଏ ଗୀତରେ ଏକଦମ ହଜି ହିଁ ଯାଇଥିଲି, ଏତେ ସୁନ୍ଦର। ଆପଣ ତ କହୁଛନ୍ତି 25 ବର୍ଷ ହେଲା ଆପଣ ଗୀତ ଠାରୁ ବହୁତ ଦୂରରେ, ଚାହିଁବୁନି ଯେ ଆପଣ ନୀରବ ରହନ୍ତୁ, ଆପଣ ମନ କଥା ଦବେଇକି ରଖନ୍ତୁ, ଏମିତି ହସୁଥାନ୍ତୁ ଆମ ସହିତ, ସେୟାର କରୁଥାନ୍ତୁ ଆପଣଙ୍କ ଲାଇଫର ସବୁ ଘଟଣା, ସବୁ ସୁଖ ଦୁଃଖ, ଆମେ ଅଛୁ ଶୁଣିବା ପାଇଁ। ଓକେ ମ୍ୟାଡ଼ାମ, ଆଗକୁ କଥା ହେବା, ଯେମିତି ଆପଣ କହୁଥିଲେ କି ଗୀତ ଗାଇବାକୁ ଆପଣ ବହୁତ ଭଲ ପାଉଥିଲେ, ସ୍ୱପ୍ନ ବି ଦେଖିଥିଲେ, କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆପଣ ବହୁତ ମନରେ ଇଚ୍ଛା ଥିଲା କି ଯଦି ଆପଣ ଏ ଲାଇନ୍କୁ ଆସିନଥାନ୍ତେ ତାହେଲେ ଗୋଟେ ପୋଲିସ ଅଫିସର ହେଇଥାନ୍ତେ, ଏଇ ଇଚ୍ଛାଟା କେମିତି ଆପଣଙ୍କ ଭିତରେ ଜାଗ୍ରତ ହେଲା? ଇଚ୍ଛା ଥିଲା ଗାୟିକା ହେବାକୁ, ହେଇଗଲି ନାୟିକା। ଯଦି ଏଇ ଦୁଇଟା ଯାକ କିଛି ବି ନ ହେଇଥାନ୍ତି ତାହେଲେ ମୋତେ ବହୁତ ଇଚ୍ଛା ଥିଲା ଗୋଟେ ପୋଲିସ ଅଫିସର ହେବା ପାଇଁ। ମୋତେ ସବୁବେଳେ କିରଣ ବେଦୀଙ୍କୁ ଦେଖିକି ବହୁତ ଭଲ ଲାଗେ, ଆଉ ବହୁତ ଇନ୍ସପାୟାର୍ଡ଼ ହୁଏ ମୁଁ ତାଙ୍କୁ ଦେଖିକି। ମୁଁ ବୋଧେ ମାନେ ସେମିତି ଗୋଟେ ଚାନ୍ସ ଯଦି ପାଇଥାନ୍ତି ତାହେଲେ ମୁଁ ନିଶ୍ଚୟ ଗୋଟେ ପୋଲିସ ଅଫିସର ହେଇକି ପାଇଥାନ୍ତି। ହୁଏତ ଏଇଥିପାଇଁ କି ଅଞ୍ଜନା ଦାସଙ୍କ ଭିତରେ ଗୋଟେ ଫାଇଟିଂ ସ୍ପିରିଟ୍ ଅଛି ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ, ସେଇଥିପାଇଁ ପୋଲିସ ଅଫିସର ଡ୍ୟୁଟି ବା ପୋଲିସ ଅଫିସର ପୋଷ୍ଟ ଆପଣଙ୍କୁ ବହୁତ ସୁଟ୍ କରିଥାନ୍ତା। ଜୀବନରେ ସବୁ ପରିସ୍ଥିତିକୁ ଆପଣ ବହୁତ ହାଲକା ଭାବରେ ଗ୍ରହଣ କରନ୍ତି, ତା ସହିତ ଯୁଝନ୍ତି ଏବଂ ପରିଶେଷରେ ସେଥିରୁ ଗୋଟେ ସଲ୍ୟୁସନ୍ ବାହାର କରନ୍ତି। କେମିତି ଆସିଲା ଏ ମେଚ୍ୟୁରିଟି, କେମିତି ଆସିଲା ସମୟ ସହିତ ଆପଣ
ନିଜକୁ ତାଳ ଦେଇ ବଢି ଚାଲିଲେ ରାଇଟ୍ ଗୋଟେ କଥା ଛୋଟ ନା ସମୟ ସହିତ ତାଳ ଦେଇ ହଁ ସମୟ ଜୀବନର ଗତି ଅନୁସାରେ ସମୟ ବି ବହୁତ କିଛି ଶିଖେଇ ଦିଏ ଆମକୁ ନାଇଁ କି ତେଣୁ ପ୍ରତ୍ୟେକ ଜିନିଷକୁ ଗ୍ରହଣ କରିବା ପ୍ରତ୍ୟେକ ଜିନିଷକୁ ମନ ଭିତରେ ପଜିଟିଭଲି ନେବା ସେଇଟା ଗୋଟେ ମୋ ମନ ଭିତରେ ସେଇଟା ଆସିଯାଏ ମୁଁ କେବେ ହେଲେ ତାର ନେଗେଟିଭ ପଏଣ୍ଟକୁ ଯାଏନି ଏଇଟା ହେଉଛି ଆଉ ହଁ ହବା ଉଚିତ ଏଥିରେ କିଛି ଅସୁବିଧା ନାହିଁ ସବୁକିଛି କାଜୁଆଲି ଆପଣ ନେବାକୁ ଚାହିଁଥାନ୍ତି କେଉଁଟା ବି ଆପଣ ସିରିୟସ୍ ନିଅନ୍ତିନି ବହୁତ କିଛି ହାଲକା ଭାବରେ ନିଅନ୍ତି କିନ୍ତୁ ମ୍ୟାଡ଼ାମ୍ ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ କେଉଁଟା ଆପଣଙ୍କୁ ବିଲକୁଲ ବି କରିବାକୁ ଭଲ ଲାଗେନି ବା ଦେଖିଲେ ଆପଣଙ୍କୁ ବହୁତ କଷ୍ଟ ହୁଏ କଷ୍ଟ ହୁଏ ଆଜ୍ଞା ଆପଣ କହିଥିଲେ କି ପଞ୍ଜୁରୀ ଭିତରେ ଆଜ୍ଞା ପକ୍ଷୀମାନଙ୍କୁ ମୁଁ ଦେଖିପାରେନି ୟାର ଗୋଟେ ଛୋଟ ଉଦାହରଣ ବି ଦେବି ମୋ ପାଖରେ ଗୋଟେ ଛୋଟ ଶୁଆ ସେତେବେଳେ ତ ମାନେ ଓପଲି ବିକ୍ରି ବି ହେଉଥିଲା ରାସ୍ତାରେ ଏମିତି ବିକାଳିମାନେ ଧରିକିରି ବସିଥିଲେ ଶୁଆ ମୋ ପାଖରେ ଗୋଟେ ଶୁଆଟେ ଥିଲା ତାକୁ ଏତେ ଛୋଟଟେ ଥିଲା ତାକୁ ଜଣେ ମୋତେ କେହି ଆଣିକି ଦେଇଥିଲେ ଯେ ଏଇଟାରେ ଯଦି ରଖିବୁ ରଖ ମୁଁ ସେତେବେଳେ ଜାଣିପାରୁନଥିଲି ଆଉ ତାକୁ ବହୁତ ଖୁସିରେ ମୁଁ ରଖିଥିଲି କିନ୍ତୁ ବହୁତ ଦିନ ପରେ ବହୁତ କ୍ଲୋଜ୍ ହେଇଯାଇଥିଲା ସେ ସୁନ୍ଦର କଥା କହିବା ଆରମ୍ଭ କରିଥିଲା ସେ ମରିଗଲା ତ ମରିଗଲା ପରେ ମୁଁ ସବୁବେଳେ ସେଇଟା ଭାବେ ଯେ ଏଇଟା ପଞ୍ଜୁରୀ ଭିତରେ ରହିବା ଉଚିତ ନୁହେଁ ଯେତେବେଳେ ତା'ର ଫିଲିଙ୍ଗସ୍କୁ ବୁଝିବାକୁ ଚେଷ୍ଟା କରେ ସେ ପଞ୍ଜୁରୀ ଭିତରେ ଫଡ଼ଫଡ଼ ହୁଏ ସେତେବେଳେ ମୋତେ ଭାରି କଷ୍ଟ ଦିଏ ସେ ମରିଗଲା ପରେ ମୁଁ ପ୍ରମିସ୍ କଲି ଯେ ଆଉ ମୁଁ ଜୀବନରେ କେବେ ହେଲେ ପକ୍ଷୀ ଏମିତି ରଖିବିନି ତ ଦିନେ ବାଟରେ ଯାଉଥିଲି ଆଉ ଗୋଟେ ବୁଲା ବିକାଳି ବହୁତ ଗୁଡ଼ିଏ ଶୁଆ ଧରିକି ବିକ୍ରି କରୁଥିଲା ମୁଁ ଗଲି ତାକୁ ପଚାରିଲି ଆଉ ଉଚିତ ମୂଲ୍ୟ ଦେଇକି ସବୁ କିଣି ଆଣିଲି ତାରି ଆଗରେ ପକ୍ଷୀ ପଞ୍ଜୁରୀ ଖୋଲିଦେଲି ଆଉ ସମସ୍ତଙ୍କୁ ଉଡ଼େଇଦେଲି ବହୁତ ଖୁସି ଲାଗିଥିଲା ଆତ୍ମଶାନ୍ତି ମିଳିଲା ଆତ୍ମଶାନ୍ତି ମିଳିଲା ଆଚ୍ଛା ଏତେ ବଢ଼ିଆ କଥା ଯେ ଆପଣ ଚାହାନ୍ତି ସମସ୍ତେ ସ୍ୱାଧୀନତାର ସହିତ ରହନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ ବହୁତ ବଢ଼ିଆ କଥା ଲାଇଫ୍ରେ ସବୁଠୁ ବଡ଼ କ୍ରିଟିକ୍ କିଏ କାହାର କଥାକୁ ଆପଣ ସବୁଠୁ ଭଲ ହିସାବରେ ଗ୍ରହଣ କରନ୍ତି ମାନେ ଆପଣଙ୍କର ଆକ୍ଟିଂ ଦେଖିବା ପରେ ବା ଆପଣଙ୍କର ଡାଇଲଗ୍ ଡେଲିଭରି ପରେ ଘରେ ମା ନା ଆଉ କିଏ ଏମିତି ସବୁଠୁ ଭଲ ସଜେସନ୍ ଦିଅନ୍ତି ଆପଣଙ୍କ ପାଇଁ ମୋର ସବୁଠୁ ବଡ଼ କ୍ରିଟିକ୍ ହେଉଛନ୍ତି ମୋ ହଜବେଣ୍ଡ କୌଣସି ବି ଆକ୍ଟିଂ ବା କିଛି ବି ମୋ କ୍ୟାରେକ୍ଟର କରେ ସେ ଟିକେ ନା କ'ଣ ନା କ'ଣ ଟିକେ ବାହାର କରିଦେବେ ଏଇଟା ଆଉ ଟିକେ ବେଟର କରିପାରିଥାନ୍ତ କି ମୁଁ କହିଲି ହଁ ଟାଇମ୍ ସର୍ଟ ତେଣୁ ଆଉ ଦୁଇ ତିନିଟା ଟେକ୍ ନେବା ପାଇଁ ମଧ୍ୟ ଉପାୟ ନଥାଏ ଆମର ମାନେ ଆମର ସବୁ ଗୋଟେ କାନରେ ବାଜିଥାଏ ଯେ ଗଲେ ବାଜିବ ତେଣୁ ହେଇଥିଲା ହଜବେଣ୍ଡଙ୍କର ରିଆକ୍ସନ୍ କିନ୍ତୁ ପୁଅଙ୍କର କେମିତି କ'ଣ ରିଆକ୍ସନ୍ ଥାଏ ଆପଣଙ୍କୁ ଯେତେବେଳେ ଟିଭି ପରଦାରେ ଦେଖନ୍ତି ସେ ବହୁତ ଖୁସି ହୁଏ ବହୁତ ଖୁସି ହୁଏ ସେ ବହୁତ ଇନସ୍ପାୟାର କରେ ମୋତେ ମାନେ ହଁ ଚାଲ କିପ୍ ଇଟ୍ ଅପ୍ ତାର କୋପରେସନ୍ ବହୁତ ମୋ ପାଇଁ କ୍ଲାସ୍ ହେଲା ପୁଅଙ୍କର ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର ହେଲା ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର ଆଚ୍ଛା ଆଗକୁ କଳା ଲାଇନ୍ରେ ଆସିବାର ଇଚ୍ଛା ନାହିଁ ତ ସେ ଏମିତିରେ ବି ସିନେମାଟୋଗ୍ରାଫି ପଢ଼ୁଛି ଆଚ୍ଛା କିଟ୍ରେ ସିନେମାଟୋଗ୍ରାଫି ପଢ଼ୁଛି ତେଣୁ ମେ ବି ଆସିପାରେ ଏପଟ କ'ଣ ସ୍ୱପ୍ନ ଦେଖିଛନ୍ତି ମ୍ୟାଡ଼ାମ୍ ପୁଅଙ୍କ ପାଇଁ ସେମିତି କିଛି ନାହିଁ କାହିଁକିନା ଯେମିତି କହିଲି ଯେ ମୋ ସମସ୍ତେ ସ୍ୱାଧୀନତା ସମସ୍ତଙ୍କର ସ୍ୱାଧୀନତାଟାକୁ ମୋତେ ଭଲ ଲାଗେ ତେଣୁ ସିଏ ଯାହା କରିବ ତା ଇଚ୍ଛାରେ କରିବ କେବେ ହେଲେ ନ କହୁଛି ତୁ ମୋତେ ବାଧ୍ୟ କଲୁ ବୋଲି ମୁଁ ଏମିତି କଲି କି ସେମିତି କଲି ତେଣୁ ତା ମନରେ ଯାହା ଇଚ୍ଛା ହିସାବରେ ସଫଳତା ତାଙ୍କ ହାତରେ ରହିଛି ଆପଣ ଗୋଟେ ଏମିତି ଇଣ୍ଡଷ୍ଟ୍ରିକୁ ମ୍ୟାଡ଼ାମ୍ ବିଲଙ୍ଗ କରନ୍ତି ଯେଉଁଠି ପ୍ରଶଂସା ଯେତିକି ରହିଛି ସମାଲୋଚନା ସେତିକି ରହିଛି ବହୁତ କଷ୍ଟରେ ଟ୍ୟାକଲ୍ କରିବାକୁ ପଡ଼େ ସମାଲୋଚନାକୁ କେମିତି ଗ୍ରହଣ କରନ୍ତି ନିଜର ଜୀବନ ପଥରେ ପଜିଟିଭଲି ମୋର କିଛି ଯଦି ଭୁଲ ଥିବ ତାହେଲେ ମୁଁ ସେଟାକୁ କରିଯାଏ ଯେ ହଁ ମେ ବି ମୁଁ ଏମିତି କିଛି କରିଛି ଯାହାଦ୍ୱାରା କି ମୁଁ ସମାଲୋଚିତ ହେଇଛି ତେଣୁ ମୁଁ ତଥାପି ମୁଁ ଯେତିକି ଇଏ ମୋ ପାଇଁ ଯେତିକି ଆସିଛି ତା ସମାଲୋଚନା ବହୁତ କମ୍ ଲୋକଙ୍କଠୁ ମୁଁ ଶୁଣିଛି ସେଭଳିଆ ମୋ ଜୀବନରେ କେବେ କିଛି ଆସିନି ବହୁତ ବେଶୀ କିଛି ଆସିନି ମୁଁ ଅନେକ କିଛି ସ୍ୱପ୍ନ ଆଗକୁ ମଧ୍ୟ ଆପଣଙ୍କର ରହିଛି କ'ଣ ଆପଣ ପୁରା କରିନାହାନ୍ତି ପୁରା କରିବେ କାରଣ ଭଲ ଫ୍ୟାମିଲି ବହୁତ ଭଲ ସପୋର୍ଟ ରହିଛି କ୍ୟାରିୟର ବି ଭଲ
କେବେ ବି ଆପଣ ସମାଲୋଚିତ କେବେ ବି କେଉଁଠି ହେଇନାହାନ୍ତି, ତଥାପି ମନରେ ଆଉ ଏମିତି କ'ଣ ରହିଯାଇଛି ଅଫସୋସ୍ ଯାହା ଆପଣ ପୁରା କରିପାରିନାହାନ୍ତି? ସେମିତି ତ ଦେଖିବାକୁ ଗଲେ ମଣିଷର ସ୍ୱପ୍ନ ବହୁତ ବେଶୀ, ସବୁଗୁଡ଼ାକ ପୂରଣ ହେବ ବୋଲି ସେମିତି ମୁଁ କେବେ ଭାବେନି। କାହିଁକିନା ମୁଁ ଗୋଟେ ଜିନିଷ କହିଲି ନା, ପ୍ରତ୍ୟେକ ଜିନିଷକୁ ଗ୍ରହଣ କରିବା ପାଇଁ ମୁଁ ଭଲ ପାଏ। ତେଣୁ ସେ ସ୍ୱପ୍ନ ଯଦି ମୁଁ କହିବି ତାହେଲେ ଯେମିତି କହିଲି ଗୋଟେ ଭଲ ମୋରି ମୋ ମାନେ ଲେଖାରେ ନିର୍ଦ୍ଦେଶନା। ଆମେ କେବେ ସେ ଗାୟିକାକୁ ଫେରିପାଇବୁ? ଏତେ ସୁନ୍ଦର ଗୀତ ଗାଉଛନ୍ତି ଆପଣ, ନିଜ ଭିତରେ ଥିବା ଗାୟିକାକୁ ଗୋଟେ ସୁଯୋଗ ଦେବେ? ଯେମିତି ଜଣେ ସଫଳ ଅଭିନେତ୍ରୀ ହେଇଛନ୍ତି, ଏତେ ସୁନ୍ଦର ଗୀତ ଗାଉଛନ୍ତି, ଆପଣଙ୍କ ସ୍ୱପ୍ନ ମଧ୍ୟ ଅଧାରେ ରହିଯାଇଛି, ସେ ସ୍ୱପ୍ନକୁ ଆପଣ ସୁଯୋଗ ଦେବେ? ନିଶ୍ଚୟ ଯଦି ଚାନ୍ସ ପାଇବି ତାହେଲେ ନିଶ୍ଚୟ ସୁଯୋଗ ଦେବେ। ମ୍ୟାଡ଼ାମ, ଆଜିକା ଇଣ୍ଡଷ୍ଟ୍ରିର ପିଲାମାନଙ୍କ ପାଇଁ ଆପଣଙ୍କର କ'ଣ ପରାମର୍ଶ ରହିବ? କାରଣ ଆପଣ ଦେଖିବେ ସମସ୍ତେ ଚାହାନ୍ତି ଟିକେ ଫିଲ୍ମ ଦୁନିଆକୁ ଆସିବୁ, ନୂଆ ନୂଆ ନାଁ କରିବୁ, ହଁ ଗୋଟେ ରାତାରାତି ଆମେ ଫେମସ୍ ପାଇଯିବୁ, ତ ଏଇଟା କ'ଣ ପ୍ରକୃତରେ ସମ୍ଭବ? ଜମା ନୁହେଁ। ଯିଏ ଯେତିକି ଜଲ୍ଦି ଆସିବାକୁ ଚାହିଁବ ସେ ସେତିକି ଜଲ୍ଦି ବ୍ୟାକ୍ କରିବ, ସେଇଟା ସବୁ କ୍ଷେତ୍ରରେ। ସେଇଟା ଏଇଟା ଯେ ଗୋଟେ ଇଣ୍ଡଷ୍ଟ୍ରି, ଏଇ ଇଣ୍ଡଷ୍ଟ୍ରିରେ କେବଳ ହେବ ସେମିତି ନୁହେଁ। ଯିଏ ରାତାରାତି ବଡ଼ ଲୋକ ହେବାକୁ ଚାହିଁଛି ସେ ନିଶ୍ଚିତ ଧୋକା ଖାଇଛି, ନୁହେଁ କି? ଠିକ୍ ସେମିତି ଏଥିରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ବହୁତ କ୍ୟାରେକ୍ଟର ଭିତରେ ପଶିବାକୁ ପଡ଼େ। ଆଉ ଏମିତି ନୁହେଁ ଯେ ରାତି ରାତି କେହି ନାଁ କରିଦେଇଛି, ତେଣୁ ଧୈର୍ଯ୍ୟ ନିହାତି ଦରକାର, ଆଉ ସମୟକୁ ଅପେକ୍ଷା କରିବା ଦରକାର। ଆଉ ଗୋଟେ ଜିନିଷ ହେଲା ପରିଶ୍ରମ, ପରିଶ୍ରମ ଥିଲେ ଫଳ ନିଶ୍ଚୟ ମିଳିବ, ଧୈର୍ଯ୍ୟ ରଖିବା ଦରକାର, ଧୈର୍ଯ୍ୟ ରହିବା ଦରକାର। ଆପଣ ଜଣେ ସେଲିବ୍ରିଟି, ସେ ହିସାବରେ ଆପଣଙ୍କର ଗୋଟେ ଫ୍ୟାନ୍ ମୋମେଣ୍ଟ ଜାଣିବା ପାଇଁ ଚାହିଁବି। ଅନେକ ପ୍ରଶଂସକ ଆପଣ ଦେଖିଥିବେ ନିଜର ଚଲାପଥରେ, ବା ଅନେକ ଆପଣଙ୍କର କିରଦାରକୁ ପ୍ରଶଂସା କରିଥିବେ, ଏମିତି କିଛି ଶବ୍ଦ କାହାର ଯାହା ମନରେ ଏବେ ପର୍ଯ୍ୟନ୍ତ ଘର କରି ରହିଛି? ମୁଁ ଯେତେବେଳେ ଗାୟତ୍ରୀରେ ଗୋଟେ DCP କ୍ୟାରେକ୍ଟର ନିଭେଇଥିଲି ସେତେବେଳେ ବହୁତ ଆପ୍ରିସିଏଟ୍ କରିଥିଲେ ଲୋକମାନେ। ତ ସେତେବେଳେ ମୁଁ ମର୍ଣ୍ଣିଂ ୱାକ୍ରେ ଯେତେବେଳେ ଯାଏ ସେତେବେଳେ ଅଲଗା ଚରିତ୍ର ଗୁଡ଼ାକରେ ତ ଠିକ୍ ଅଛି, ସମସ୍ତେ ବହୁତ ପ୍ରଶଂସା କରନ୍ତି, ଏମିତି ଏଇଟା ତ ଗୋଟେ ନିହାତି କମନ୍ କଥା ଆର୍ଟିଷ୍ଟମାନଙ୍କ ପାଇଁ। କିନ୍ତୁ ଏଇଟା ଗୋଟେ ମଜାଦାର କଥା ଯେ ମୁଁ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଯାଇଥିଲି ସେତେବେଳେ 2-4 ଜଣ ବୁଢ଼ା ଲୋକ ମ୍ୟାଡ଼ାମ୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର ବୋଲି କହି ପକାଇଲେ। ମୁଁ ହଠାତ୍ ମୋତେ ଟିକେ କେମିତି ଗୋଟେ କନସିୟସ୍ ଲାଗିଲା, ମୋତେ ଏତେ ବୟସ୍କ ଲୋକ ଗୁଡ଼ାକ ସେମାନେ ମୋତେ କ'ଣ ନମସ୍କାର କରୁଛନ୍ତି, ମ୍ୟାଡ଼ାମ୍ ଆପଣଙ୍କ ଭଳିଆ ଇଏ ଆପଣ କେଉଁ ଇଏରେ ଅଛନ୍ତି, କେଉଁ ଅଫିସ୍ରେ ଅଛନ୍ତି, ମେନ୍ ବ୍ରାଞ୍ଚରେ ଅଛନ୍ତି, ମାନେ ସେ ସତରେ ଭାବିଛନ୍ତି ମୁଁ DCP। କିନ୍ତୁ ଏଇଥିପାଇଁ ହେଇଥିବ ଆପଣଙ୍କ ଭିତରେ କୋଉଠି ନା ପୋଲିସ ଅଫିସର ହେବାର ଗୋଟେ ନିଶା ଥିଲା, ସିଏ ପରଦାରେ ଯେତେବେଳେ ଆସିଲେ ରିଏଲର ଫିଲ୍ ଦେଇଥିବ ସମସ୍ତଙ୍କୁ, ହେଇଥିବ। କିନ୍ତୁ ମୋତେ ସେ ଜିନିଷଟା ବହୁତ ଭଲ ଲାଗିଥିଲା। ଆଉ ଏମିତି ଝିଅମାନେ ମଧ୍ୟ କେତେବେଳେ ଆସିକି ସେ ଯେଉଁ ଅସୀମା ପଟ୍ଟନାୟକ ତାଙ୍କ ସାଙ୍ଗରେ କେଉଁଠି ଗୋଟେ ଯଦି କିଛି ଜିନିଷପତ୍ର କିଣୁଥିବେ ମୁଁ ଆଉ ହାବୁଡ଼ି ଗଲି ସେଇଠି ଟିକେ ଘସି ହେଇକି ଠିଆ ହେବା। ଛୁଆମାନେ ମଧ୍ୟ ସେମାନେ ଏନ୍ଜୟ କରନ୍ତି ଯେ ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ ଟିକେ ଆମେ ମାନେ ଫଟୋ ଉଠେଇବା ଜାଣିବୁ କି ସ୍ମୃତି ଲୋକ ନା। ୟାର ଭିତରେ ଆଉ ଗୋଟେ କଥା ମଧ୍ୟ ଜାଣିବା, ମ୍ୟାଡ଼ାମଙ୍କର ଏତେ ସୁନ୍ଦରତାର ରାଜ କ'ଣ, କେମିତି କ'ଣ ନିଜକୁ ମେଣ୍ଟେନ୍ କରି ଆଜି ପର୍ଯ୍ୟନ୍ତ ରଖିଛନ୍ତି, କ'ଣ ରାଜ ଅଛି ସତ କଥା କୁହନ୍ତୁ? ନାଇଁ ସେମିତି କିଛି ନାହିଁ, ସୁନ୍ଦର ତ ସମସ୍ତେ, ମୋ ଆଖିରେ ତ ସମସ୍ତେ ସୁନ୍ଦର ଲାଗନ୍ତି, ଆମ ଘରେ ସେ ସମସ୍ତେ ସୁନ୍ଦର, ମୋ ମା ସୁନ୍ଦର, ମୋ ଭଉଣୀମାନେ ସୁନ୍ଦର, ସେମିତି ଆଉ କିଛି ନାହିଁ। ଗୋଟେ କଥା କୁହନ୍ତୁ ଯେ ଆପଣ କହିଲେ ହଜବେଣ୍ଡ ସବୁ କଥାରେ ଖୁଣ କାଢ଼ନ୍ତି, ମାନେ ଯେତେବେଳେ କିରଦାର ଆପଣଙ୍କର ଦେଖନ୍ତି ଏଇଟା ଆହୁରି ଭଲ ହେଇପାରିଥାନ୍ତା, ଏଇଟା ଇମ୍ପ୍ରୁଭ୍ ହେଇପାରିଥାନ୍ତା, ଅନେଷ୍ଟଲି ରିମାର୍କ ଦିଅନ୍ତି, କେଉଁ କିରଦାର ବା କେଉଁ ଚରିତ୍ର ହଜବେଣ୍ଡକୁ ବହୁତ ଅଧିକ ଆଟ୍ରାକ୍ଟ କରିଛି ଆଉ ସେଦିନ ଆପଣ ୱେଲଡନ୍ ପାଇଛନ୍ତି, ମାନେ ଆପଣଙ୍କର ସବୁଠୁ ବଡ଼ କ୍ରିଟିକ୍ଙ୍କ ଠାରୁ ଆପଣ ଗୋଟେ ଗୁଡ୍ ସାର୍ଟିଫିକେଟ୍ ପାଇଛନ୍ତି? ଏଇଟା ଗାୟତ୍ରୀରେ ଗୋଟେ DCP କ୍ୟାରେକ୍ଟର କରିଥିଲି, ସେ ମୋତେ କହିଲେ ସାଲ୍ୟୁଟ୍। ଓକେ ମ୍ୟାଡ଼ାମ, ସେ ଯେଉଁ DCP କ୍ୟାରେକ୍ଟରରୁ ଆପଣଙ୍କର ଗୋଟେ ପୋଲିସ ଅଫିସର ହେବାର ନିଶା ଆସିଥିଲା ନା, ତା ପୂର୍ବରୁ ହିଁ ଥିଲା, କିନ୍ତୁ ସେ ସ୍ୱପ୍ନଟା କେଉଁଠି ନା କେଉଁଠି ଟିକେ ଆପଣ TV ପରଦାରେ ମଧ୍ୟ ମିଳିଯାଇଥିଲା ଗୋଟେ ଚାନ୍ସ। କିନ୍ତୁ ଅଭିନେତ୍ରୀ ଯେହେତୁ ଆମ ସାମ୍ନାରେ ଅଛନ୍ତି, ଡାଇଲଗ୍ ଏପର୍ଯ୍ୟନ୍ତ ଦର୍ଶକମାନେ କିଛି ଏବେ ଡାଇଲଗ୍ ଶୁଣିପାରୁ, ମନରୁ ହଉ ବା ଆପଣଙ୍କ ଚରିତ୍ରର ଡାଇଲଗ୍ରୁ ହଉ, କିଛି ଗୋଟେ ପଦ ହେଇଯାଉ ଆପଣଙ୍କ ଇଚ୍ଛାରେ। ଓକେ,
ଏଇଟା ନେଇଜାରେ ମେଘର ଗୋଟେ ଗୋଟେ ପୁଅକୁ ଆଉ ଗୋଟେ ପୁଅ ଗୁଳି ମାରିଦେଇଛି। ସେତେବେଳେ ସେ ପୁଅକୁ ପୋଲିସ ଅଫିସର ମାନେ ଆସିଛନ୍ତି ଇଏ କରିବା ପାଇଁ, ମାନେ ଆରେଷ୍ଟ କରିବା ପାଇଁ, ବଟ୍ ମୁଁ ତାକୁ ବଞ୍ଚାଉଛି। ତ ମୋତେ କଷ୍ଟ ହେଉଛି ଆଉ ମୁଁ ତାକୁ ହାତ ବି ଇଣ୍ଡିକେଟ୍ କରିଦେଇଛି ଯେ ଇଏ ବୋଲି କହିବା ପାଇଁ, ଯେମିତି ସତରେ ସିଏ ହିଁ ଦୋଷୀ ବୋଲି କହିବା ପାଇଁ ସମସ୍ତେ ଜାଣିଦେଇଥିଲେ ଯେ ସେମାନେ ସିଏ ହିଁ ଦୋଷୀ ବୋଧେ, କିନ୍ତୁ ମୁଁ ତାକୁ ଆଭଏଡ଼ କରିକି କଥାଟା ଆରମ୍ଭ ମାନେ ଓଲଟେଇ ଦେଇଛି। ତୁ କ'ଣ ଭାବିଥିଲୁ? ମୁଁ ସମସ୍ତଙ୍କ ଆଗରେ ତତେ ଦୋଷୀ ବୋଲି ଦଣ୍ଡ ଦେବି? ନା, ମୁଁ କେବେ ଭାବିନଥିଲି ମୋ ଜୀବନର ଏଇ ଗୁପ୍ତ ରହସ୍ୟ ତମେମାନେ ଜାଣିଦେବ ଆଉ ଏତେ କଷ୍ଟ ପାଇବ। ହେଲେ ବି ମୁଁ ତତେ ଏତିକି ଅନୁରୋଧ କରୁଛି ବାବା, ନିଜ ଭାଇର ଜୀବନ ନେବାକୁ କେବେ ଚେଷ୍ଟା କରନା। ଖୁବ ଚମତ୍କାର ଅଭିନୟ, ନିହାତି ଏକଦମ ଆମକୁ ମଧ୍ୟ ଆପଣ ପୁରା କନ୍ଦେଇଦେଲେ। ଆଉ ଯେମିତି ବି ଆପଣ ଆକ୍ଟିଂ କରନ୍ତି ନା, ସଙ୍ଗେ ସଙ୍ଗେ ଆପଣଙ୍କ ଆଖିରୁ ମଧ୍ୟ ସେ ଲୁହ ଚାଲି ଆସୁଛି। ସେଇ ହେଉଛି କଳାକାରର ଗୋଟେ ବହୁତ ଭଲ ଟ୍ୟାଲେଣ୍ଟ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆଜି ଆମ କାର୍ଯ୍ୟକ୍ରମକୁ ଆପଣ ଆସିଲେ, ବହୁତ ସମୟ ଦେଲେ ଆଉ ଏତେ ସୁନ୍ଦର ସୁନ୍ଦର କଥା ଆମ ସହିତ ଆପଣ ସେୟାର କଲେ। ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା। ଥ୍ୟାଙ୍କ ୟୁ। ତେବେ ଦର୍ଶକ ବନ୍ଧୁ, ସମୟ ହୋଇଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆଗାମୀକାଲି ଦେଖା ହେବ ଆଉ ଜଣେ ଅତିଥିଙ୍କ ସହ। ବିଦାୟ ଦିଅନ୍ତୁ ଆମକୁ, ନମସ୍କାର। ଓଡ଼ିଶା ସହ ପ୍ରାୟୋଜକ।